ଭୟଙ୍କର ରୂପ ନେଇ ମାଡ଼ି ଆସୁଛି ବାତ୍ୟା। ପାରାଦ୍ୱୀପ ଓ ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ ୟସ୍। 26 ତାରିଖ ସନ୍ଧ୍ୟାରେ କରିବ ଲ୍ୟାଣ୍ଡଫଲ। ସ୍ଥଳଭାଗ ଛୁଇଁବା ବେଳକୁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୟଙ୍କର ସାମୁଦ୍ରିକ ଝଡ଼ର ରୂପ ନେଇସାରିଥିବ ୟସ୍। ଏ ସମୟରେ ପବନର ବେଗ ରହିବ 155 ରୁ 165 କିଲୋମିଟର। ଅତି ବେଶୀରେ 185 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 26 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପାରାଦ୍ୱୀପ ଏବଂ ସାଗର ଆଇଲାଣ୍ଡ ମଧ୍ୟରେ ଅତିକ୍ରମ କରିବ। ଯେତେବେଳେ ବାତ୍ୟା ଉପକୂଳ ଅତିକ୍ରମ କରିବ ତାହାର ପବନର ବେଗ 155 ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଅତି ବେଶୀରେ 185 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ଅବପାତରେ ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତାକାଲି ଏହା ସାଇକ୍ଲୋନିକ୍ ଷ୍ଟର୍ମ ଓ ପରବର୍ତ୍ତୀ ମୁହୂର୍ତ୍ତରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। 25 ତାରିଖ ଅପରାହ୍ନ ସୁଦ୍ଧା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ୟସ୍। 26 ତାରିଖ ବେଳକୁ ଏହା ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବାତ୍ୟାର ପ୍ରଭାବରେ ଆସନ୍ତାକାଲିଠୁ ଆରମ୍ଭ ହୋଇଯିବ ପବନ। ସନ୍ଧ୍ୟାବେଳକୁ 110 କିଲୋମିଟର ବେଗରେ ପବନ ବହିପାରେ। 25 ତାରିଖ ଅପରାହ୍ନ ବେଳକୁ 145 କିଲୋମିଟର ବେଗରେ ପବନ ବହିବ। ରାତି ବେଳକୁ ପବନର ବେଗ ବଢ଼ି ଘଣ୍ଟା ପ୍ରତି 170 କିଲୋମିଟର ରହିପାରେ। ଆଜି ଲଘୁଚାପ କ୍ଷେତ୍ରଟି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହୋଇ ଗୋଟିଏ ଅବପାତରେ ପରିଣତ ହୋଇଛି, ଅର୍ଥାତ୍ ଡିପ୍ରେସନରେ ପରିଣତ ହୋଇଛି। ଏହାର ବର୍ତ୍ତମାନ ପବନର ବେଗ 45 ରୁ 55 କିଲୋମିଟର ପ୍ରତି ଘଣ୍ଟା ଏବଂ ଅତିବେଶୀରେ 65 କିଲୋମିଟର ପ୍ରତି ଘଣ୍ଟା ଚାଲିଛି। ଏହା ଧୀରେ ଧୀରେ ଘନୀଭୂତ ହୋଇ ଆସନ୍ତାକାଲି ସକାଳ ସୁଦ୍ଧା ଗୋଟିଏ ବାତ୍ୟାର ରୂପ ନେଇପାରେ। ବାତ୍ୟାର ପ୍ରଭାବ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ବେଶୀ ପଡ଼ିବ। ଭୁବନେଶ୍ୱର ଉପରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିବ। ରାଜ୍ୟର 8ଟି ଜିଲ୍ଲାରେ ବର୍ଷା ହେବ। 25 ତାରିଖରୁ ଆରମ୍ଭ ହୋଇଯିବ ବର୍ଷା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି 26 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଜଗତସିଂହପୁର, କଟକ, ଯାଜପୁର ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 26 ମେ ମୋଷ୍ଟ ପ୍ଲେସେସ୍ ମେ ହମାରା ନର୍ଥ ଓଡ଼ିଶା ମେ ରେନ୍ଫଲ ହୋନେ କା ଚାନ୍ସେସ୍ ହେ, ସାଉଥ ଓଡ଼ିଶା ମେ ଫ୍ୟୁ ପ୍ଲେସେସ୍ ମେ ରହେଗା। 25-26 ମେ ରେନ୍ଫଲ ଆକ୍ଟିଭିଟି ଆଉର୍ ବି ଇନକ୍ରିଜ ହୋଗା। ଇସମେ ବାଲାସୋର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, କେଉଁଝର ଏସବ ଡିଷ୍ଟ୍ରିକ୍ଟ ମେ ହେଭି ଟୁ ଭେରି ହେଭି ରେନ୍ଫଲ ଆକ୍ଟିଭିଟି ଆଟ୍ ଏ ଫ୍ୟୁ ପ୍ଲେସେସ୍ ହୋନେ କା ଚାନ୍ସେସ୍ ହେ, ଆର୍ ଏକ୍ସଟ୍ରିମଲି ହେଭି ରେନ୍ଫଲ ବି ହୋନେ କା ଚାନ୍ସେସ୍। ଅଶାନ୍ତ ରହିବ ସମୁଦ୍ର। 1 ରୁ 2 ମିଟର ଉଚ୍ଚରେ ଜୁଆର ଉଠିପାରେ, ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।